ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ସାନ ଭାଇ, ମୋର ବଡ଼ ଭାଇ, ମୋର ବଡ଼ ଭଉଣୀ, ସାନ ଭଉଣୀ ଏବଂ ଯେତେ ସମସ୍ତେ ଅଛନ୍ତି ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଜୟ ଜଗନ୍ନାଥ। ଆଜି ମୁଁ ମା ଗଜବାୟାଣୀଙ୍କର 5 ଗୁରୁବାର ବ୍ରତ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି, ଯେ କି ମାଙ୍କର ପୁରାଣରୁ ମୁଁ ଆଜି କହିବାକୁ ଯାଉଛି। କେତେକ ମଣିଷ ଅଛନ୍ତି, କିଛି ଗରିବ, କିଛି ଧନୀ, ଏସବୁ ବହୁତ ପ୍ରକାର ମଣିଷ ଅଛନ୍ତି। କାହା ମନରେ ଦୁଃଖ ଅଛି, କାହା ମନରେ ସୁଖ ଅଛି। ଭଗବାନ ଗୋଟେ ମଣିଷକୁ ତ ସବୁ ସୁଖ ଦେଇପାରିବେନି ନା, କିଛି ନା କିଛି ଅଭାବ ରଖିଥାନ୍ତି। ଆଉ ସେଇ ଅଭାବ ହିଁ ତାଙ୍କ ପାଇଁ ଜୀବନର ବହୁତ ବଡ଼ ବିପଦ। ତ କିଛି ବିପଦକୁ ସମ୍ମୁଖୀନ ନ କରିପାରିକି ଆତ୍ମହତ୍ୟା କରିଦିଅନ୍ତି ବା କିଛି ଭୁଲର ଶିକାର ମଧ୍ୟ ହୁଅନ୍ତି। ତ ଆଜିକାଲି କଳି ଯୁଗରେ ବେଶୀ ବାବାମାନଙ୍କୁ ବିଶ୍ୱାସ କରୁଛନ୍ତି, ଯେ କି କିଏ କିଛି ଯାଦୁ କରିଲା ତ କିଏ କିଛି କହିଦେଲା ତ ସମସ୍ତେ ସେଇ ଜିନିଷକୁ ବିଶ୍ୱାସ କରୁଛନ୍ତି। ତ ଆଜି ଆମେ ମା ଆଦିଶକ୍ତି, ବଜ୍ରକାଳୀ, ମା ଗଜବାୟାଣୀଙ୍କ 5 ପାଳି ଗୁରୁବାର ବିଷୟରେ ମୁଁ କହୁଛି, ଯେ କି ଆପଣ ଘରେ ଥାଇକି ବି କରିପାରିବେ କିମ୍ବା କେନ୍ଦ୍ରାପଡ଼ା ମାର୍ଶାଘାଇ ବାଘଡ଼ିଆ ଗାଁରେ ଅବସ୍ଥିତ ମାଙ୍କ ପୀଠରୁ ମାଙ୍କ ବହି ଆଣିକି ବି ଆପଣ କରିପାରିବେ। ଯେଉଁମାନେ ଯାଇପାରିବେନି ତ ଏହି କଥା ଶୁଣିକି ଆପଣମାନେ ଘରେ 5 ଗୁରୁବାର ବ୍ରତ ମଧ୍ୟ କରିପାରିବେ ମାଙ୍କ ନାଁରେ। ଏବଂ ପୁରାଣ ଯଦି ଆପଣ ବହି ଯଦି ଆଣିବେ ତେଣୁ ମାଙ୍କ ପୀଠ ଯିବାକୁ ପଡ଼ିବ, କିମ୍ବା ୟୁଟ୍ୟୁବରେ ମାଙ୍କର ପୁରାଣ ଅଛି, ତାହା ଆପଣ ଶୁଣିକି ଖାତାରେ ଲେଖିକି ଆପଣ ବ୍ରତ କଲାବେଳେ ବି ଆପଣ ପଢ଼ିପାରିବେ। ତ ମୁଁ ଆରମ୍ଭ କରୁଛି। ତ ମା ଗଜବାୟାଣୀଙ୍କ 5 ପାଳି ଗୁରୁବାର ବ୍ରତ କିପରି ଆପଣ କରିବେ। ଏଥୁ ଅନନ୍ତରେ ଜଣଶୁଣ ଦିବ୍ୟ ରସ, ମା ବାୟାଣୀ ଓଷା ବ୍ରତ କରିବି ପ୍ରକାଶ। ଯାହା ଯାହା ଆଦେଶ ଦେଲେ ଜଗତ ମାତା, ମାନି ସକଳ ଚରିତ କହୁଛି ସେ କଥା। ଯେଉଁ ନାରୀ ଭକ୍ତିରେ ଏହି ବ୍ରତକୁ କରଇ, ତାହାଠାରୁ ବଳି ପ୍ରିୟ ସଂସାରରେ କେ ନାହିଁ। ଶୁଣ ଆହେ ସାଧୁଜନ ଓଷାର ବିଧାନ, ପୁରୁଷ ହଉ କିମ୍ବା ନାରୀ, ମୋର ବ୍ରତ କରିବ ନିଷ୍ଠାରେ। ଧୀର ସ୍ଥିର ମାନସରେ ଶୁଦ୍ଧ କରି ମନ, ଏହି ଓଷା ବ୍ରତ ପୁଣି ଯେ ଜନ କରିବ, ତାହାର ସୁକୃତ କିଏ ମୁଖରେ କହିବ। ଅନନ୍ତ ସୁଖ ସମ୍ବନ୍ତର ମିଳିବ ଅବଶ୍ୟ, ଧନ ଜନ ଗପଲକ୍ଷୀ ମିଳିବ ଯେ ସୁଯଶ। ଯେଉଁ ମାସ ହେଉ ଆଦ୍ୟ ଗୁରୁବାର ଦିନ, ରାତ୍ର 2 ଘଡ଼ି ଥାଇ ଉଠିବ ବହନ। ଆନନ୍ଦିତ ମନରେ ସେ ଗୃହର ଗୃହିଣୀ, ପଖାଳିବ ନିଜ ମୁଖ ଆଣି ସଜ ପାଣି। ମଣ୍ଡାଇବ ଘର ଦୁଆର କରିଣ ଯତନ, ଗୋବର ମାଟି ମିଶାଇ ଲିପିବ ବହନ। ଘର ଦୁଆର ଚଉକା ଦେବ ଯତନ କରି, ଗୋଟିଏ ଘରକୁ ଲିପିବ ସେ ଭଲ କରି। ନଦୀ ଜଳେ ମୁଣ୍ଡ ଥୋଇ କରିଥିବ ସେ ସ୍ନାନ, ସ୍ଥିର ଚିତ୍ତେ ଧ୍ୟାନେ ଫେରିବ ସେ ଶୃଗୁ ଗଣେ। ସ୍ନାନ ସାରି ଆଣିଥିବ ଜଳ ଘଟ ପୁଣି, ଶୁକ୍ଳ ଶାଢ଼ୀ ପିନ୍ଧିବ ସେ ଯାଇ ତକ୍ଷକ୍ଷଣି। ସବୁ ଅଳଙ୍କାରୀ ଅଙ୍ଗି ଭୂଷିତ ହୋଇବ, ମଥାରେ ସିନ୍ଦୂର ନେତ୍ରେ କଜଳ ସେ ପିନ୍ଧିବ। ପବିତ୍ର ଜଳରେ ପିଢ଼ା ଖଣ୍ଡିକ ସେ ରଖିବ, ଅଷ୍ଟଦଳ ପଦ୍ମ ତାହା ଉପରେ ସେ ଲେଖିବ। କାଷ୍ଠର ଆସନ ଏକ ପୂର୍ବରୁ କରିଥିବ, ହଳଦୀ ରଙ୍ଗର କପଡ଼ା ବିଛାଇ ଦେବ। ମା ବାୟାଣୀଙ୍କ ଫଟୋ ରଖିବ ଯତନେ, ତ୍ରିଶାଖା ବେଲପତ୍ର 7 ଗୋଟି ଆଣି। 7ଟି ମନ୍ଦାର ଫୁଲ ଦୁରୁବାର ବଦନରି, ପତ୍ରମାନ ଆଣିଥିବ ଆଗରୁ ସେ ନର ନାରୀ। 4 ଗୋଟି ନାଲି ଶଙ୍ଖା ଯତନେ ଥୋଇବ, ନାଲି ସୂତା ଆଣି 7 ଭଉଣୀଙ୍କୁ ସେ ସ୍ମରଣ ଯେ କରିବ। ବଜ୍ରସେନା ଶ୍ୱରୀ ସୂତେ ଗଣ୍ଠି ଏକ ଦେବ ସେହି, ଅନ୍ୟ ଗଣ୍ଠି ଦେଇ ଚାଟେଶ୍ୱରୀ ଭାବିବ ସେ ସେହି। ଶୀତଳେଶ୍ୱରୀ ନାମରେ 2 ଗଣ୍ଠି ଦେଇ, ଶୀତଳେଶ୍ୱରୀ ନାମ ଯେ 2 ଭଗିନୀ ରହିଥାନ୍ତି ସେହି। ଖରାଖାଇ ନାମେ ପୁଣି ଗଣ୍ଠି ଏକ ଦେବ ପୁଣି ସେହି, ବଜ୍ର ମହାକାଳୀ ନାମେ ସୂତାକୁ ସେ ବାନ୍ଧିବ ସେହି। ବଜ୍ରସୁନା ନାମେ ଦେବ ଶେଷ ଗଣ୍ଠି ତୁହି, ବଜ୍ରସୁନା ନାଁ ଅଟେ ବାୟାଣୀର ମହାମାଇ। ଅସ୍ଥାନେ ଥୋଇଣ ତାକୁ ପୂଜା ତୁ କରିବୁ, ଆସ୍ଥାନରେ ଦକ୍ଷିଣ କଳସୀ ତୁ ସ୍ଥାପିତ କରିବୁ। ଫୁଲମାନ ସବୁ ଦେଇ ସ୍ନେହରେ ସଜାଇବୁ, ନୈବେଦ୍ୟ ଦ୍ରବ୍ୟମାନ ଦେଇ ସଜାଇ ତୁ ରଖିବୁ। ହୁଳହୁଳି ଦେଇ ଶଙ୍ଖ ଘଣ୍ଟ ବଜାଇବ, ଗନ୍ଧ ପୁଷ୍ପ ଦେଇ ବୀଜ ମନ୍ତ୍ରରେ ପୂଜିତ କରିବ। ତହିଁରେ କରିବ ଅଙ୍ଗନ୍ୟାସ କରନ୍ୟାସ, ଧ୍ୟାନ କରିବ ମୋହର କରି ଇନ୍ଦ୍ରୀ ବାସ। ବାୟାଣୀ ମହାକବଚ ଭକ୍ତିରେ ତୁ ପଢ଼ିବୁ, ବାୟାଣୀ ପଢ଼ିବୁ ମାଙ୍କର ଚରିତ। ପଢ଼ିବ ବାୟାଣୀ ନାମ ଆଉ ଏକ ତାର ସ୍ତବ ଅଟେ।
ଆସ୍ଥାନେ ମୁଣ୍ଡ ଲଗାଇ ଅଗଳି ହୋଇବ, ବେନି କରି ପଡ଼ି ଉଭା ହୋଇଣ କହିବ। ତୋ ପାଦେ ଭିକ୍ଷା କରୁଅଛି ତୁ ବାୟାଣୀ ଆସ, ହାତ ଯୋଡ଼ି କରି ଭିକ୍ଷା କରୁଅଛି ମା। ସବୁଦିନ ମୋ ଘରେ କରିଥାଅ ବାସ, ଧନ ଜନ ସମ୍ପଦରେ ପୁରୁ ମୋହି ଏଇ ଘର। ତୋ ପାଦରେ ମନ ଥିବ ଦିଅ ଏହି ମୋତେ ବର, ଶରଣାଗତ ଜନକୁ ପାଦେ ସ୍ଥାନ ଦେବ। ମୋର ଗୁହାରି ମା ବାରେକେ ଶୁଣିବ, କେମନ୍ତ ପୂଜିବି ମୁଁ, ନା ମନ୍ତ୍ର ଜାଣିଅଛି ନା ଯନ୍ତ୍ର। ଶରଣେ ଗଲି ଦୟାକରି ଦୟାମୟୀ, ଏହି ପ୍ରାର୍ଥନା କରି ନୈବେଦ୍ୟ ମାଙ୍କୁ ଅର୍ପଣ କରିବ। ବାରବ୍ରତ ଓଷା କଥାରେ ଭକ୍ତିରେ ଶୁଣିବ, ଭକତିରେ ପତି ପୁତ୍ରମାନଙ୍କୁ ଡକାଇ ପ୍ରସାଦ ବାଣ୍ଟିବ ସର୍ବେ ଖାଇ ଏକ ହୋଇ। 5 ଗୁରୁବାର ଏହିପରି କରୁଥିବ, ଶେଷ ପାଳିରେ ଗୁଆକୁ ଜଳେ ବିସର୍ଜିବ। ଫଟ ରଖି ଓଷା ଯଦି ତୁ କରିବୁ ବା କରିବୁ, ଏହି ଧାରାରେ ବାୟାଣୀ ମାତାକୁ ପୂଜିବୁ। ସେହିଦିନ କାହାରି ସଙ୍ଗେ କଳି ନ କରିବୁ, ତାମ୍ବିଳ ଭୋଜନ ନିଦ୍ରା ମଥୁନ ଯେ ତେଜିବୁ। ରାଗ ହିଂସା କାମକ୍ରୋଧ ମନରୁ ତେଜିବୁ। ଭକତିରେ ମାଙ୍କ ନାମ ଜପ କରୁଥିବୁ, ନ ଖାଇବୁ ମଦ ମାଂସ ଆବର ପଖାଳ, ମାଛ ସହିତ ଏହା ତେଜିବୁ ସକଳ। ଅଣ୍ଡା ନ ଖାଇବ ସେଇ କରୁଥିବ ଜନ, ଏହି ବିଧିର ସେହି ଜନ କରିବ ପାଳନ। ପୁରୁଷ ବାଳକ ନାରୀ କନ୍ୟା ବୃଦ୍ଧା ବୃଦ୍ଧା ରମଣୀ କରି ପାଳିବେ ବ୍ରତକୁ ସେହି ସୂତା। ଦୁଃଖରୁ ରୋଗରୁ ମୁକ୍ତି ପାଇବ ଆଶାରେ, ଏହି ବ୍ରତ କରିବାରେ ଭକ୍ତି ନିରନ୍ତରେ। ଶୁଣ ଲୋକ କଥା ରହିଅଛି, ଭକ୍ତି ବଳରେ ସିଏ ନିରନ୍ତର ଭାବରେ ଯମକୁ କରିଥିଲେ ମା ବନ୍ଦୀ। ଭକତର ଗୁହାରି ଶୁଣି ଯମ ସହିତ ଲଢ଼େଇ କରି ଆତ୍ମା ଆଣି ଦେଇଥିଲେ ସେହି, ଅର୍ପଣ କରି ଭକତୀଙ୍କ ହାତରେ। ଧନ ସୂତା ପାଇଁ ଅବା ଚାକିରି ପ୍ରାପତେ ଭକ୍ତି ଭକ୍ତ କରିବ ତ ଏହାର ନିମନ୍ତେ। ଭୂମି ପାଇଁ ରାଜପାନି କରିବ ଏ ବ୍ରତ, ବର ପାଇଁ କନ୍ୟା ପୁଣି ପୂଜଇ ଶକତ। ଭାଗ୍ୟର ପରିବର୍ତ୍ତନ କରି ନ ପାରଇ କାହାର, ଲେଖା ହୋଇଥାଏ ଯେ ସକଳ ସେଇ ଈଶ୍ୱରଙ୍କ ହାତର। କରିଥାଏ ଯେ ବାୟାଣୀ ପରିବର୍ତ୍ତନ, କରିବ ଯେ 5 ପାଳି ଗୁରୁବାର, ମନ ପବିତ୍ର କରିଣ। 5 ଗୁରୁବାର ଏହି ବ୍ରତକୁ ଯେ କରିବ, ଅଥବା ବ୍ରାହ୍ମଣ ଡାକି ଭକ୍ତିରେ ପୂଜିବ। ଛୁଆଁ ଅଛୁଆଁ ତାହାର ନାହିଁ ଯେ ବାରଣ, କରିବେ ସମସ୍ତେ ହିନ୍ଦୁ ଏହାକୁ ଯନ୍ତଣ। ସଂକ୍ରାନ୍ତି ଅମାବାସ୍ୟା ଗ୍ରହଣେ ଯେ ବାର, ଏହା ବ୍ରତାଦି ନ କରିବ ଭକତ ପ୍ରବର। ବ୍ରତଟି ମାରା ହୁଅଇ ଶବର ସ୍ପରରେ, ଏହା ଉଭା ହୋଇଣ ପୁଣି କରନ୍ତୁ ବିଧିରେ। ବାଳିକା ରମଣୀ ପିନ୍ଧିଥାନ୍ତୁ ବାମ କରେ, କିମ୍ବା ଅବା ପିନ୍ଧୁଥାନ୍ତୁ ନିଜର ଗଳାରେ। ପୁରୁଷ ବାଳକ ପିନ୍ଧିବୁ ଦକ୍ଷିଣ ବାହୁରେ, ଗଳାରେ ପିନ୍ଧିଲେ ଶୁଭ ତାଙ୍କ ହେବା ଭାରେ। ମା ବାୟାଣୀ ପୁରାଣକୁ ସନ୍ଧ୍ୟାରେ ପଢ଼ିବ, ଭୟ ଧ୍ୟାନ ରଖି ସଦା ଶ୍ରଦ୍ଧାରେ ଶୁଣିବ। ଏମନ୍ତ ଭାବରେ ଯେଉଁ ନାରୀ କରେ ଓଷା, ବାୟାଣୀ ତାର ଗୃହରେ କରିଥାନ୍ତି ବସା। ତା ଗୃହରେ ସୌଭାଗ୍ୟ ଭୋଗ କରନ୍ତି ସକଳେ, ପୁତ୍ରବତୀ ଧନବତୀ ହୁଏ କାଳେ କାଳେ। ତାର ଘର ଗାଈମାନ କ୍ଷୀରବତୀ ଯେ ହନ୍ତି, ଧାନ ଧନ୍ୟ ତା ଉମାର ହୁଅଇ ଭରନ୍ତି। ପୂଜାର ବିଧାନ ମାନ କହିଲି ଯେମତେ, ସେହି ବିଧାନରେ ପୂଜିବ ହୋଇ ଶୁଦ୍ଧ ଚିତ୍ତେ। କରି ନ ପାରିଲେ ତୋହି ବ୍ରାହ୍ମଣ ହାତେ, ଏହି କାର୍ଯ୍ୟ କରିବୁ ତୁହି ନିରନ୍ତରେ। ଧର୍ମାଧର୍ମ କାର୍ଯ୍ୟ କରିବ ଯେ ସତନ୍ତ ସତ, ଏହି ବ୍ରତ କରିବ ଡାକି ନିଜ ପୁରୋହିତ। ବାୟାଣୀ ନାମକୁ ସଦା କରୁଥିବ ଧ୍ୟାନ, ତୋର ଚରଣ ସେବାରେ ରଖିଥିବ ମନ। ସତ୍ୟ ଶାନ୍ତି ଦୟା କ୍ଷମା ନିରନ୍ତେ ପାଳିବ, ବ୍ରାହ୍ମଣ ହସ୍ତରେ ହୋମ ବିଧି କରାଇବ। ଅଜ୍ଞାନ ମୂର୍ଖ ମୁହିଁ ମନ୍ଦମତି ମୋର, ଦରିଦ୍ର ଦୋଷରେ ମୁହିଁ ସର୍ବଦା ଅସ୍ଥିର। ହାହାକାର ଅଭାବ ସଭା ଲଣ୍ଡଭଣ୍ଡ, ହାତାକାର ହୋଇଥାଏ ଘୂରି ଏଇ ଦୁନିଆର ମୁଣ୍ଡ। କୁଟୁମ୍ବ ଜଞ୍ଜାଳେ ସାହୁଙ୍କର ଗୋଳ, ବିପଦ ଅସମ୍ଭାଳ କରୁଅଛି ମା ତୋର ଜପ। ଦିବାନିଶି ଜପ ମା ଦରିଦ୍ର ପଞ୍ଚାକ୍ଷର, ଲେଖିବା ପଢ଼ିବା ନ ମିଳେ ଅବସର। କିଞ୍ଚିତ ମିଳେ କଲେ ଦୟା ଜଗତ ମାତ, ତାଙ୍କର କି ଗୁଣ ଲେଖିବି ମୁଁ କରି ମୋ ଗାଇତ। କ୍ଷୀରି ଭୋଗ ଯେ ମୋର ଅତି ପ୍ରିୟ, କରି ନ ପାରେ ଆହା କି ସୁନ୍ଦର ଯେ ମନୋହର। କେଉଟ ଯେ ଅତି ଶ୍ରଦ୍ଧାରେ କରଇ ମୋତେ ମାଛ ଅର୍ପଣ, ଶ୍ରଦ୍ଧା ଦେଖି ସହି ନ ପାରି କରଇ ମୁଁ ତାକୁ ଗ୍ରହଣ। ପରମ୍ପରା ଅନୁମତି ଚାଲି ଆସିଛି ମୋ କାଳେ, ଆଜି ବି ମୋ ପାଖରେ କରନ୍ତି ଯେ ଭକତ ଅଳି। ଶ୍ରଦ୍ଧାରେ ଯେ ଅର୍ପଣ କରଇ ଯିଏ ମାଛ, ଗ୍ରହଣ ମୁଁ କରିଥାଏ ମମତାର ମଇ ମୁହିଁ। ଏଥିରେ କିଛି ମୋର ମନୋହର ନାହିଁ ବାହାଦୁରି, ଲେଖୁଛି ପୂର୍ବକ ସେଇ ଅଜ୍ଞାନ ଅଖ୍ୟାନ ଅଜ୍ଞାନ। ମାଙ୍କର ପଦ କର୍ପୂର, ସେଇ କରୁଅଛି ବିନ୍ଦୋଇ, ମାଗ ତୁମେଇ ସେଇ ସର୍ବମଙ୍ଗଳା। ଝଙ୍କଟେ ତୁମେ ସାରଳା ରୂପରେ ବିରାଜିତ, କାକଟପୁରେ ତୁମେ ମଙ୍ଗଳା ବିରାଜିତ। ସମଲପୁରେ ତୁମେ ସମଲେଶ୍ୱରୀ, ବାଣପୁରେ ତୁମେ ନାମ ଯେ ସେଇ ଭଗବତୀ। କଟକରେ ତୁମେ ମାଗ କଟକ ଚଣ୍ଡୀ, ଘଟଗାଁରେ ଅସ୍ଥାନ କରିଲୁ ମାଗ ତାରିଣୀ ନାମରେ ତୁହି। ଗ୍ରାମରେ ଗ୍ରାମ ଦେବତୀ ପୁଣି, ବାଘଡ଼ିଆ ଗଜବାଙ୍କେ ଆସ୍ଥାନ କରିଲୁ ତୁ, ତୁହି ଯେ ସେଇ ବଜ୍ରକାଳୀ ମା ଗଜବାହିଆଣୀ। ଜଗତର ମାତ ବାୟାଣୀ ମା ତୋର, କି ମୁଁ କହିବି ତୋତେ ଅଜ୍ଞାନ ମୁହିଁ।
ଯାହା କହୁଅଛି ମୁହିଁ ଆଜି ଭକତି ବଳରେ ତତେ ନୀଳମଣି ବାରିକ କି ଭକ୍ତି ବଳରେ ତତେ କରିଲା ଯେ ବଶ। ଯାହା ସହ ମୋହ ଶୁଣିଛି ଆଜି କହୁଛି ମୁଁ ବକ୍ଷାଣ କରି। ମା ତୁହି ଜୁଇ ସଂସାର ହିତ ପାଇଁ ବୁଲୁ ତୁଇ ସୁହି ବାଇ ହୋଇ। ଏକ ବର୍ଣ୍ଣ ଗଇ ଗୋବର ଯେ ସେ ଆଣିନ ଆସ୍ଥାନ ଚତୁଃପାର୍ଶ୍ୱ କରି ଲିପିତ ଦବ। ଏହା ତୁମେ କରିବ ପାଞ୍ଚ ଗୁରୁବାର ଦିନ ପଞ୍ଚପୂର୍ଣ୍ଣ ମୁରୁଜ ତହିଁରେ ମଣ୍ଡିବ। କଦଳୀ ନଡ଼ିଆ ଗୁଆ ସମସ୍ତ ନେଇଣ ମା'ଙ୍କ ସ୍ଥାନେ ମୂଳେ ଦେବ ସଜାଇଣ। ସତ୍ୟ ନାଲି ମନ୍ଦାର ଯତନେ ଆଣିବ ମା'ଙ୍କୁ ସ୍ଥାନେ ରଖି ତାପରେ ମଣ୍ଡିବ। ଶୁଦ୍ଧ ପୁଧ ହୋଇ ମା'ଙ୍କୁ ନିରସ୍କର ଭାବରେ ମା'ଙ୍କ ପୁରାଣ ଆଖ୍ୟାନ କରିବ। ମା'ଙ୍କ ବ୍ରତ ବହି ଯେ ଆଜ୍ଞାନରେ ପଢ଼ିବ। ପୂର୍ଣ୍ଣ କୁମ୍ଭ ଏକ ଆଣି କଳସ କରିବ ଭକ୍ତି ଚିତ୍ତେ ମା ପଦେ ପ୍ରଣାମ କରିବ। ମେଳା ଦିନ ଶୁଦ୍ଧ ଶାଢ଼ୀ କରି ପରିଧାନ କେବେ ହେଲେ ମାଛ ମାଂସ ନ ବଳାଇବ ମନ। ଭକତି ଅନ୍ତରେ ଯେବେ ମାତାଙ୍କୁ ଡାକିବ ଭକତି ନିକଟରେ ସେ ଭକତି ବାନ୍ଧିବ। ଦରିଦ୍ର ହେଉ ବା ଅନ୍ତରେ ଥିବା ଯେଉଁ ଭକତି ଦର୍ଶନ ପାଇବ ସେ ଭକ୍ତି ବଳେ ମା'ଙ୍କର ମୂର୍ତ୍ତି। ଗୁରୁବାର ଦିନ ଏହି ମେଳାକୁ କରିବ କେବେ ଅନ୍ୟ ଦିନ ହେଲେ ଏହି ମେଳା ନ କରିବ। ସକରାତି ଅମାବାସ୍ୟା ଗ୍ରହଣ ଦିବସ ଏହି ଦିବସ ମାନଙ୍କରେ ନ କରିବ ଲେଶ। ନିଜ ଗୃହେ ଆରମ୍ଭିବ ମେଳାର ବିଧାନ। ପାଞ୍ଚ ପାଳି ମେଳା ହେବ ବ୍ରାହ୍ମଣ ହାତେଶ। ପାଞ୍ଚ ଗୁରୁବାର ଏହି ମେଳାକୁ କରିବ ବ୍ରାହ୍ମଣ ଡାକି ଏହା ଆନନ୍ଦରେ ପୂଜିବ। ପାଞ୍ଚଟି ଗୁଆକୁ ଅଟଇ ଏକ ମେଳାର ନିୟମ। ପାଞ୍ଚ ପଡ଼ିଶାଙ୍କ ଘରୁ ଆଣିବ ମାଗିଣ। ନ ମିଳିଲେ ନିଜେ ଗୁଆ କିଣି ଆଣିବ। ପଞ୍ଚମ ପାଳି ଶେଷେ ଜଳେ ପକାଇବ। ସାଇ କୁଟୁମ୍ବକୁ ସତର ଡକାଇବ ପ୍ରସାଦ ବାଣ୍ଟିବ ନିଜେ ଆନନ୍ଦିତ ହୋଇ। ପାଞ୍ଚ ପାଳି ମେଳା ଯେଉଁ ସମାପ୍ତ ହୋଇବ ଶକ୍ତି ଅନୁସାରେ ସବୁ ଆଣିବ ବାନ୍ଧନ। ମେଳା ଶେଷରେ ଗୁଆମାନ ଜଳେ ବିସର୍ଜିବ। ମେଳା ଦିନକରେ ବ୍ୟକ୍ତି ହବିଷ୍ୟ କରିବ। ସତ୍ୟ ପଥେ ଚାଲି ଏହି ମାନ ମୋର ବଚନ। ପ୍ରତି ଗୃହରେ ଆରମ୍ଭ ମେଳା ଯେ ବିଧାନ। ଅପୁତ୍ରିକ ନାରୀ ଏହି ମେଳା ଯେ କରିବ ପୁତ୍ର ପ୍ରାପ୍ତି ଅଳ୍ପ ଦିନେ ସେ ନିଶ୍ଚିନ୍ତ ସେ ହବ। ଭକ୍ତି ବରେ ମା ପାଦେ ଅଗଳି ହୋଇବ ନିଜ ଗୁହାରି ସବୁ ମୁଖେ ଯେ କରିବ। ମା ଲୋ ମା ତୁ ବାୟାଣୀ ମା ତୋ ଶରଣ ମୁଁ ଗଲି ମା। ଆଜି ମୁଁ ଏମନ୍ତ ଦୁଆରେ ଆସିଛି ମା ଯୋଉଠାରେ ମୋର ନିଜର ଦୁଃଖ ଆଜି ଖୋଲି କହୁଛି ମା। ଚାରି ଯୁଗେ ଥିବ ମା ଲୋ ମୋ ମଥା ସିନ୍ଦୁର ହସ୍ତରୁ କାଚକୁ ମୋର କରିବୁ ବଜର। ଘେନା କର ମା ବାୟାଣୀ ନମସ୍କାର ମୋର ଭକ୍ତି ଚିତ୍ତେ ଏହିପରି ଆଜ୍ଞା ଯେ ମୋର ଦୁଃଖର ନୟନ। ଏହି ମେଳା କରିଲେ ଯେ ରୋଗ ଦୂର ହେବ ମେଳା ବିଧି ଯତନେ କଲେ ମାତାଙ୍କର ହୁଳହୁଳି ଦେଇ ହୋଇ ଆନନ୍ଦ ଅପାର ମା ବାୟାଣୀ ତସେ ହେବ। ଶୁଭ ଦୃଷ୍ଟି ମା'ଙ୍କର ଯେ ଅଟଇ ଏକ ଲୟନ ବିଦ୍ୟା ପାଇଁ ଯେ ମେଳା ପରମ ବୀର। ବିଦ୍ୟା ଅଟଇ ଏକ ମହାଧନ ନିଶ୍ଚିତ ବିଦ୍ୟା ହିଁ ତାକୁ ପ୍ରାପ୍ତ କରିବ। ପବିତ୍ର ମେଳାରେ ଏହି ଧନଜନ କରିବ ଧନ। ଭଣ୍ଡାର ମା'ଙ୍କୁ ଯେ ଅପାର ମହିମା ଯେ ଧନଜନ କରି ଦିଅଇ ଅକାଳ ମୃତ୍ୟୁରୁ ମା ଟାଣି ଯେ ଆଣଇ। ବୃଦ୍ଧା କାଳେ ପୁତ୍ର ନ ପୋଷଇ ଏହି ମେଳା କରିଲେ ପୁତ୍ର ପାଖକୁ ସେ ଆସଇ। ଏହି ବ୍ରତ କରି କେତେ ଲୋକ ଯେ ହୋଇଛନ୍ତି ଜୀବନର ଲକ୍ଷ୍ୟ ତାହା ଅପୂର୍ଣ୍ଣରେ ଅବର୍ଣ୍ଣା ହୋଇ ରହିଅଛି ମା'ଙ୍କର ପୀଠ। ବାୟାଣୀ ମେଳାଟି ଯଦି ଗୃହରେ କରିବ ଧ୍ୟାନ ଧ୍ୟାନ ଶତକୋଟି ଗଙ୍ଗାରେ ସ୍ନାନ। ମା ବାୟାଣୀ ମେଳାକୁ ନୁହଁଇ ସମାନ ମେଳା ପାଇଁ ତିଥି ମାତ ନାହିଁ ଏହି ପ୍ରୟୋଜନ। ଆନନ୍ଦରେ ମେଳା ଯେ କରିବ ଗୁରୁବାର ଦିନ ଦିବସ ରଜନୀ ନାହିଁ ଯେ ବାରଣ। 7 ଦିନ ମଧ୍ୟରେ ଏହା ତୁମର ଯେ ପୂରଣ ହବ ମା ବାୟାଣୀ ଆସିବେ ଦୁଆରେ ତୁମେ ଭିକ୍ଷାରୁଣୀ ବେଶ ଧରି ଭିକ ମାଗିବା ପାଇଁ। ଦର୍ଶନ କରିବେ ନିଜ ଭକତକୁ ଯାଇ ବୃନ୍ଦାବତୀ ଠାରେ କିମ୍ବା ଦେବତା କି ମନ୍ଦିରେ ଗୃହର ଦୁଆରେ କିମ୍ବା ସେଇ ଗୃହର ମନ୍ଦିରେ। ମା ବାୟାଣୀ ବୁଲଇ ବାଇ ହୋଇ ଭକତର ମଙ୍ଗଳ ପାଇଁ। ପାଞ୍ଚ ଗୁରୁବାର ଅଟଇ ଯେ ଏକ ଚିତ୍ତ ମନବାଞ୍ଛା ପୂର୍ଣ୍ଣ ପାଇଁ ଶୁଭ ଗୁରୁବାରେ କରନ୍ତୁ ମା ବାୟାଣୀଙ୍କ ଏହି ବ୍ରତ। ମା ଅଛନ୍ତି ବଜ୍ର ମହାକାଳୀ ରୂପ ଧରିଣ ବୁଲୁଥାନ୍ତି ସେ ବାଇଆଣୀ ବେଶ। ଶୁଣି ଯେ ଏକ ନାରୀ କହିଲେ ଯେ ପ୍ରକାଶ ତୁମେ ଅଟେ ଏକ ବାଇଆଣୀ ମା। ଜାଣିନଥିଲି ତମେ ବଜ୍ର ମହାକାଳୀ ରୂପକୁ ଦର୍ଶନ କରି ଏହି କଳିକାଳରେ ମୁଁ ହେଲି ମୁଁ ଧନ୍ୟ। ମା ତୁମ ଅପାର ଯେ ମହିମା କହି ମୁଁ ନ ପାରିବି। ତୁମରି ଯେ ଥଣ୍ଡା ପାଳୁକା ସତରେ ଯେ ନବ ନିଜ ପରିବାରକୁ ଯେ ଦବ ଶାନ୍ତି ଶୋକ ଜୀବନର ଗୋଟେ ଆନନ୍ଦମୟ ପାଇବ। ମନେ କରି ନଡ଼ିଆଟି ରଖିବ କଳସ ଉପରେ ଗୁଆ ଏକ ଦବ ସେଇ କଳସ ଉପରେ ବାନ୍ଧି। ଗୃହ ଚଳନୀ ଜିନିଷ ରଖନ୍ତୁ ସଦରେ ବାଲି ପାଉଁଶ ଫୁଲ ଯେ ଆଉ ଡାଳ ଆମ୍ବ ବସାଇ ଦିଅନ୍ତୁ ଜଳେ କରିନ ବିଳମ୍ବର ଶେଷ ଗୁରୁବାର ଦିନ। ପାଞ୍ଚ ବେଳା ହେଲେ ଶେଷ ସବୁ କରିବୁ ଦ୍ରବ୍ୟ ନେଇ ଜଳରେ ବସାଇ ଦେବ ମାତାଙ୍କ ନାମ ନେଇ। କିଛି ଗୋଟି ଦ୍ରବ୍ୟ ଦେଇ ଘରେ ନ ରଖିବ ସବୁତକ ନେଇ ଜଳେ ବିସର୍ଜିବ। କଳସ ଆମ୍ବ ଡାଳ ଯେ ହୋମ ଭସ୍ମ ନେଇ ଜଳେ ପକାଇବ ରେ ହସରିତ ହୋଇ ମା'ଙ୍କ ନାମ ଉଚ୍ଚାରଣ କରି।
ପୂଜକ ସନ୍ତୁଷ୍ଟ ହେଲେ ବହୁତ ମଙ୍ଗଳ। ଜାଣ ନିଶ୍ଚିତ ତୁମର ହେଲା ସେ ଶୁଭ ବେଳ। ଅନୁରୋଧ କରିବ ଯେ ଭୋଜନ ପାଇଁ, ଶକ୍ତି ଅନୁସାରେ ତାକୁ ଭୋଜନ ଦେବଇ। ଭୋଜନ ଶେଷରେ ତାଙ୍କୁ ଦକ୍ଷିଣା ହିଁ ଦବ। ମଥାକୁ ଲଗାଇ ତଳେ ପ୍ରଣାମ କରିବ। ପୂଜକକୁ ସନ୍ତୁଷ୍ଟ କରି ବିଧାନ ଦେଇଣ, ନିଜେ ପ୍ରସାଦ ପାଇଣ କରିନ ଭୋଜନ। ସେହିଦିନ ଗୃହରେ କେବେ ନ କଳିନ କରିବ, ଅନ୍ୟ କାହା ପ୍ରତି ଅସନ୍ତୁଷ୍ଟ ନ ରହିବ। ଏହି ସବୁ ନିୟମ ମେଳା କର ଶେଷ, ମହାବାହିନୀ ତୁମ ହୋଇଣ ତୋଷ। ସଂକ୍ଷେପରେ ଲେଖିଲି ଏ ମେଳାର ବିଧାନ, ଯାହା ଯାହା ଶୁଣିଥିଲି ମୋର ଏଇ ଦୁଇ କାନ। ମା ଗଜବାୟାଣୀ ମେଳା ମୁକତିର ପଥ, ଏହି ପଠନ ପୁଣ୍ୟ ହେବ ମନୋରଥ। ମା ବାୟାଣୀଙ୍କ ହଉଥିବ ଯେ ଗୁରୁବାର 5 ଗୁରୁବାର ବ୍ରତ, ଯମ କେବେ ନ କରିବ ତୁମର ଯେ କ୍ଷତ। ଏଭଳି ଭୟ ସାଗର ଉଦ୍ଧାରିବା ପାଇଁ, ବଜ୍ରକାଳୀ ରୂପ ଧାରଣ ଯେ ତୁହି ସେଇ ଦୁର୍ଗା। କରୁଅଛି ମା ତୋର ବିନତି, ନମସ୍ତେ ବଜ୍ରସୁନା ତୁଇ ସୁଖ ପ୍ରଦାୟିନୀ। ନମସ୍ତେ ବାୟାଣୀ ମାଗ ସଙ୍କଟ ତାରିଣୀ। ଓଂ ମା ବଜ୍ରକାଳୀ ମା ଗଜବାୟାଣୀ ନମ। ଆଶା କରୁଛି ମୁଁ ଭଲ ଭାବରେ ଆପଣଙ୍କୁ ମା ଗଜବାୟାଣୀଙ୍କ 5 ଗୁରୁବାର ବ୍ରତ ହିସାବରେ ଆପଣଙ୍କୁ ମୁଁ କହିଲି। ତ ଆପଣମାନେ ମାଙ୍କ ବ୍ରତ ଆପଣମାନେ କରିବେ। ଯେମିତି ସବୁ ଦେବୀଙ୍କର ବ୍ରତ ହୁଏ, ସେମିତି ମାଙ୍କର ବି ବ୍ରତ ହୁଏ। ବ୍ରତରେ ଆପଣଙ୍କୁ କହିଲି, ଆପଣ କଳସ ରଖିବେ, ଶଙ୍ଖ ଚାରିପଟେ ସିନ୍ଦୁର ଚନ୍ଦନ ପୂଜା ସବୁ କିଛି ଦେବେ। ଚନ୍ଦନ ସିନ୍ଦୁର କଳା ଦବ, ଦର୍ପଣ ଆଣି ମାଙ୍କ ଆଗରେ ରଖି ବି ପାରିବେ। ଧୂପ ଦୀପ ମେଳା, ନଡ଼ିଆ କଦଳୀ ସେଓ ଏଇସବୁ ମାଙ୍କୁ ଦବ। ଆଉ ପଣା ମାଙ୍କର ବହୁତ ପ୍ରିୟ। ମିଷ୍ଟାନ୍ନ ବି ମାଙ୍କୁ ଆପଣମାନେ ସମସ୍ତେ ଦେଇପାରିବେ। ଚୁଡ଼ା ଘଷା, ସୁଜି କ୍ଷୀରି ଏସବୁ ବି ଆପଣ ମାଙ୍କୁ ଦେଇପାରିବେ। ଏବଂ ଆପଣ ବ୍ରତ ସରିଲା ପରେ ଆପଣ ଏହାକୁ ସାଇ ପଡ଼ିଶାକୁ ବି ଆପଣ ବାଣ୍ଟି ପାରିବେ। ଏହିପରି ଆପଣ 5 ଗୁରୁବାର କରିବେ ଏବଂ ଶେଷ ଗୁରୁବାର ଦିନ ଯାଇ ମାଙ୍କ ପୀଠରେ ମାଙ୍କୁ ଦର୍ଶନ କରିବେ। ଜୀବନରେ ଆପଣଙ୍କ ଯାହା ବି ପରିଶ୍ରମ ଥିବ ନା, ଯାହା ବି ଦୁଃଖ ଥିବ, ଯାହା ବି ଅଶାନ୍ତି ଥିବ ନା, ମା ନିହାତି ଦୂର କରିଦେବେ। ରହୁଛି। ଜୟ ଜଗନ୍ନାଥ। ଜୟ ମା ଗଜବାୟାଣୀ।